ହାତରେ ଠେଙ୍ଗା ଧରି ଦଳ ଦଳ ହୋଇ ଚାଲିଛନ୍ତି ମହିଳାମାନେ। ଆପଣ ଭାବୁଥିବେ ମହିଳାଙ୍କ ହାତରେ ଠେଙ୍ଗା ମାନେ ବୋଧେ ଏମାନେ କୋଉ ମଦ ଭାଟି ଭାଙ୍ଗିବାକୁ ଯାଉଛନ୍ତି କିମ୍ବା କାହାକୁ ସାବାଡ଼ କରିବା ହେଉଛି ଏମାନଙ୍କ ଉଦ୍ଦେଶ୍ୟ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠାରେ କହି ରଖିବାକୁ ଚାହୁଁଛି କି ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ଏଠାରେ ମହିଳାମାନେ ବାହାରିଛନ୍ତି ସୁରକ୍ଷା ଦେବାକୁ। ଆସନ୍ତୁ ଯିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ସହନ ଗାଁକୁ। ହାତରେ ଠେଙ୍ଗା ଧରିଥିବା ମହିଳାମାନେ ହେଉଛନ୍ତି ଏହି ଗାଁର। ପାଖାପାଖି 116 ମତ୍ସ୍ୟଜୀବୀ ପରିବାରର ମହିଳାମାନେ ଏକାଠି ହୋଇ ଗଠନ କରିଛନ୍ତି ଗଙ୍ଗାଦେବୀ ବନ ସୁରକ୍ଷା ସମିତି। ସମିତି ଗଠନ କରି ଦୀର୍ଘ 3 ବର୍ଷ ହେବ ଏମାନେ ଅନବରତ ଭାବେ ଠେଙ୍ଗା ଧରି ଜଙ୍ଗଲ ସୁରକ୍ଷା କରୁଛନ୍ତି। ପାଳି କରି ଜଗିବା ସହ ଆଉ ଏକ ବଡ଼ କାମ ବି କରିଥାନ୍ତି। ଜଙ୍ଗଲରେ ପର୍ଯ୍ୟଟକମାନେ ବଣଭୋଜି କରି ଯେଉଁ ଅଇଁଠା ପତ୍ରଠୁ ଆରମ୍ଭ କରି ଅନ୍ୟ ଆବର୍ଜନା ସବୁ ଫିଙ୍ଗି ଦେଇ ଚାଲିଯାଆନ୍ତି ସେସବୁକୁ ଏହି ଠେଙ୍ଗା ବାହିନୀ ସଫା କରିଥାନ୍ତି। ଖାଲି ପରିବେଶ ସୁରକ୍ଷା ନୁହେଁ, ତା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ନିଜ ଅଞ୍ଚଳକୁ ବଞ୍ଚାଇବା ପାଇଁ ଗଛ ଲଗାଇ ନୂଆ ଜଙ୍ଗଲ ମଧ୍ୟ ସୃଷ୍ଟି କରୁଛନ୍ତି। ବିଶେଷ କରି ଅଲିଭ୍ ରିଡ୍ଲେ କଇଁଛମାନେ କିପରି ସୁରକ୍ଷିତ ଭାବେ କୂଳକୁ ଅଣ୍ଡା ଦେବାକୁ ଆସିବେ ସେଥିପାଇଁ ସମୁଦ୍ର ବେଳାଭୂମିକୁ ସଫା ସୁତୁରା ରଖୁଛନ୍ତି। ପରିବେଶ ସୁରକ୍ଷା ପାଇଁ ଉତ୍ସର୍ଗୀକୃତ ସେବା ଯୋଗାଇ ଆସୁଥିବା ଗଙ୍ଗାଦେବୀ ବନ ସୁରକ୍ଷା ସମିତିର ଏହି 116 ଜଣ ମହିଳା ଗାଁ ପାଇଁ ଗୌରବ ଆଣିଛନ୍ତି। ଏବେ ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ଋତୁ ଚାଲିଛି। ଏହି ବିରଳ ଜଳଜୀବଙ୍କ ପାଇଁ ଦୀର୍ଘ 7 ମାସ ଯାଏଁ ଜୀବନ ଜୀବିକା ହରାଇଛନ୍ତି ଏହି ମତ୍ସ୍ୟଜୀବୀ ପରିବାର। କଇଁଛମାନେ କିପରି ସୁରକ୍ଷିତ ଭାବେ ସମୁଦ୍ର କୂଳକୁ ଆସି ଅଣ୍ଡା ଦେବେ ସେଥିପାଇଁ ସେମାନେ ବେଶ୍ ଚିନ୍ତିତ। ଜଙ୍ଗଲ ସୃଷ୍ଟି ହେଲେ ପରିବେଶ ସୁରକ୍ଷା ସହ ବିଭିନ୍ନ ବାତ୍ୟା ଆଉ ସୁନାମିରୁ ରକ୍ଷା ପାଇହେବ। ସେଥିପାଇଁ ଜୀବିକା ପ୍ରଭାବିତ ହେଲେ ମଧ୍ୟ ସେମାନେ ପଛଘୁଞ୍ଚା ଦେବେ ନାହିଁ ବୋଲି ଜୋର ଦେଇ କହିଛନ୍ତି। ଆମେ ମହିଳାମାନେ ମିଶିକି 116 ଜଣ ଏଠି ମେମ୍ବର ଅନୁସାରେ ରହିଛୁ। ଆମର ଦାୟିତ୍ୱ ହେଲା ଗଛ ଲଗାଇବା, ଗଛ ଦାୟିତ୍ୱରେ ରଖିବା, କେମିତି ବଢ଼ିବ ତାର ରକ୍ଷଣାବେକ୍ଷଣ ଆମେ ନେଉଛୁ। ଯେଉଁମାନେ ଜଙ୍ଗଲରେ ବେଆଇନରେ ବସିକି ହଣାକୁଟା କରୁଛନ୍ତି ତାଙ୍କ ଟାଙ୍ଗିଆ ଫାଙ୍ଗିଆ ଆମେ ଧରାଧରି କରୁଛୁ, ତାଙ୍କୁ ବି ଆମେ ବନ୍ଦ କରୁଛୁ। ତାପରେ କଇଁଛ ପାଇଁ କେମିତି କ'ଣ, କଇଁଛ ପାଇଁକି ଆମର ସମୁଦ୍ର ଯେଉଁ ସମୟରେ ଆମେ ସଫେଇ କାର୍ଯ୍ୟକ୍ରମ ହେଉଛି କଇଁଛ ସୁରକ୍ଷା ପାଇଁକି, ସେ ଆଳିଆ ମାଳିଆ ପ୍ଲାଷ୍ଟିକ ସବୁ ଆମେ ତାକୁ ନିଜ ହାତରେ ମୁଣା ସାହାଯ୍ୟରେ ଆଣିକି ସବୁ ପୋତି ଦେଉଛୁ। କଇଁଛ ତ ଗୋଟିଏ ଛୋଟ ଜୀବ, ତା'ର ତ ହାତ ଗୋଡ଼ ନାହିଁ, ସିଏ କେମିତି ପ୍ରକାରେ ସେ ଜାଗାଟା ଖାଲି ରହିଲେ ସିଏ ତା'ର ଗୋଡ଼ ସାହାଯ୍ୟରେ ବାଲିକି ମାନେ ଏପଟ ସେପଟ ଇଏ କରିକି ଅଣ୍ଡା ଦେବ। ଅଣ୍ଡା ଦେଲା ପରେ ସିଏ ଅଣ୍ଡାକୁ ସେ ପୋତି ଦେବ, ଲୋକ ତ କିଏ ଦେଖିପାରିବେନି, ତା ପାଦ ଯେଉଁଠି ପଡ଼ିଥିବ ଚିହ୍ନ ପଡ଼ିଥିବ ସେ ଚିହ୍ନକୁ ଲକ୍ଷ୍ୟ କରିକି ଆମେ ଯାଇକି ସେ ଅଣ୍ଡା ଦେଖିକି ଲୋକଙ୍କୁ କହିଦେଉଛୁ। ଏବେ ବି ମଧ୍ୟ ଆମେ ଦେଖେଇଥିଲୁ, ତୁରିସ୍ ବେଲା ଆସୁଛନ୍ତି, ତାଙ୍କ ସୁଙ୍କୁରୀ ପତ୍ର ସଫାସୁତର କରୁଛୁ, ତାଙ୍କୁ ସୁବିଧା କରାଯାଉଛି, ତାଙ୍କ ପୁରା ଅସୁବିଧା କ'ଣ ହେଲା ତାକୁ କରାଯାଉଛି। ଆଜି ପାଣି ପାଇଁ ଟ୍ୟୁବଲ ଭାଙ୍ଗିଗଲେ, ତୁରିସ୍ ବେଲା ଆସିଲେ ରୋଷେଇ ପତ୍ର କରିବାକୁ ଅସୁବିଧା ହେଲା, ତାଙ୍କ ପାଇଁ ସେମିତି ପାଣି ଯୋଗାଉଛୁ, ପାଣି ଯୋଗାଉଛୁ, ଏମିତିଆ କାର୍ଯ୍ୟ ତାଙ୍କୁ ଯୋଗାଇଛୁ। ଆଉ ଜଙ୍ଗଲ ଜଗୁଛ କେମିତି, ଜଙ୍ଗଲ ଜଗୁଛୁ, ଜଙ୍ଗଲ ଆଜି କେଉଁଠି କଟା ହେଲେ ଆଜି ସେଠି ଯାଇ ପହଞ୍ଚିଲୁ, ତା ଟାଙ୍ଗିଆ ଫାଙ୍ଗିଆ ଠଗିଲୁ, ଡିପାର୍ଟମେଣ୍ଟ କତିକି ଖବର ଦେଲୁ, ଆଉ ଆସି ଆମ ଠାକୁର ଆମକୁ ମାନୁନାହାନ୍ତି। ଅନେକ ଗାଁ ଲୋକ ଆସି ଜବରଦସ୍ତ ଜଙ୍ଗଲ କାଟୁଛନ୍ତି, ଆମେ ଦୁଇ ଦିନ ମଜୁରିଆ ଦେଖିଲେ ମଜୁରୀ ନାଗୁଛୁ, କିଛି ମୂଲ୍ୟ ପାଉନୁ। ଆମକୁ ଟିକେ କିଛି ସାହାଯ୍ୟ କଲେ ଆମେ କିଛି ଆଉ ଉପରକୁ ଯାଉ ବୋଲି ଆଶା କରୁଛୁ। ଆଉ ଜଙ୍ଗଲ ଲୁଣା ଜଙ୍ଗଲ ଜଗୁଛୁ, ହେନ୍ତାଳ ଜଙ୍ଗଲ ଯାହା କହିବେ, ତାପରେ ଆମର ଝାଉଁ ଜଙ୍ଗଲ ଜଗୁଛୁ, ଆଉ ତାପରେ ଆମର ଏଇ ଯୋଉ ନଡ଼ିଆ ଗଛ ୟାକୁ ଜଗୁଛୁ, ତାପରେ ଯୋଉ ସଫେଇ କାର୍ଯ୍ୟକ୍ରମ ହଉଛି ସବୁ ଆସୁଛନ୍ତି ବହୁତ ବହୁତ ବାହାର ଲୋକ। କୋଉଠିକି ଆସୁଛନ୍ତି? ଆମ ମନ୍ଦିର ଗଙ୍ଗାଦେବୀ ମନ୍ଦିର ପାଖକୁ, ମାନଙ୍କୁ ଆମେ ସୁରକ୍ଷା ଦଉଛୁ। ତାପରେ ସେମାନେ ଯୋଉ ଖାଇକି ଫୋପାଡ଼ି ଦେଇ ଯାଉଛନ୍ତି ଶୁଙ୍କୁଡ଼ି ସାଙ୍କଡ଼ା ପତ୍ର, ଆମେ ସେଇଟା ସଫେଇ କାର୍ଯ୍ୟକ୍ରମ କରୁଛୁ। କଇଁଛ ଯୋଉ ଆସିକି ସେ ତାଙ୍କର ଋତୁ ଅନୁସାରେ ଅଣ୍ଡା ଦେବେ, ଆମର ଦାୟିତ୍ୱ ହେଲା ଆମେ ଅଣ୍ଡା ସଂଗ୍ରହ କରିବୁ, ତାପରେ ହାଲଚିରିରେ ତାକୁ ରଖିବୁ, ସେଇଟା ସମୟ ଅନୁସାରେ ଛୁଆ ହେଲେ ତାକୁ ସମୁଦ୍ରରେ ଛଡ଼ାଯିବ। ଦେଖନ୍ତୁ ଏଠି ଯେଉଁ 120 ମହିଳା ରହିଛନ୍ତି, ସେ 120 ମହିଳା ସେମାନେ ପାଳି କରି ପ୍ରତିଦିନ 4 ଜଣ ଲେଖା ପାଳି କରିଛନ୍ତି। ସେମାନେ ଇଏ ଚତୁଃପାର୍ଶ୍ୱର କେମିତି ତାଙ୍କର ହବ ଠେଙ୍ଗା ପାଳି ଟାଇପ୍ର କରି ସେମାନେ ଜଙ୍ଗଲରେ ବୁଲୁଛନ୍ତି। ଏଠି ଯେଉଁ ରହିଛନ୍ତି ଜୀବଜନ୍ତୁ, ଯେମିତିକି ଆପଣ ଏଠି ଦେଖିଥିବେ ମାତାଧିକ ହରିଣ ରହିଛନ୍ତି, ହାଇନା ରହିଛନ୍ତି, ଫିସିଂ କ୍ୟାଟ୍ ରହିଛନ୍ତି, ଏଠି ବିଭିନ୍ନ ଠେକୁଆ ରହିଛନ୍ତି,
ଏବଂ ବହୁ ପ୍ରଜାତିର ଲିଜର୍ଡ଼ସ୍ ମଧ୍ୟ ରହିଛନ୍ତି। ସେମାନଙ୍କର ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଗଙ୍ଗାଦେବୀ ସମ୍ମୁଖରେ ଯେଉଁ ବିଶାଳ ଲୁଣା ଜଙ୍ଗଲ ହୋଇଛି, ସେ ଲୁଣା ଜଙ୍ଗଲ କେମିତି ସୁରକ୍ଷିତ ହୋଇପାରିବ ସେ ମହିଳାମାନେ ପାଳି କରି ସେଇଟାର ତାର ମଧ୍ୟ ସୁରକ୍ଷା ଦେଉଛନ୍ତି, ଏବଂ ଲୁଣା ଜଙ୍ଗଲର କେମିତି ଅବକ୍ଷୟ ନହେବ, ସେ ଲୁଣା ଜଙ୍ଗଲ ଅବକ୍ଷୟ ନହେଲେ କେମିତି ପ୍ରାକୃତିକ ବିପର୍ଯ୍ୟୟରୁ ସେମାନେ ଉଦ୍ଧାର ପାଇପାରିବେ, ସେଇ କଥାକୁ ମନରେ ରଖି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଉଥିଲେ ମଧ୍ୟ ସେମାନେ ତାର ସୁରକ୍ଷା କରି ପରିବେଶ ସୁରକ୍ଷା ଦିଗରେ ବ୍ରତୀ ହୋଇଛନ୍ତି। ସହନଗାର ଏହି ମହିଳାମାନଙ୍କୁ ଆମର ହୃଦୟରୁ ସଲାମ। ପୁରୀ ଜିଲ୍ଲା କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।